ମୋ ବାପା ଭାରି ମିଛୁଆ। ବୋଉମାନଙ୍କ ତୁଳନାରେ ବାପାମାନେ ଭାରି ବେହିସାବ। ପିଲାଦିନେ କୋଉ ପର୍ବପର୍ବାଣୀରେ ବାପାଙ୍କ ସହ ଡ୍ରେସ୍ କିଣିବାକୁ ବାହାରିଲା ବେଳକୁ ବୋଉ ବାପାଙ୍କୁ କୁହେ, ହେଇଟି ଶୁଣୁଛ, ସେ କଳା ମନ୍ଦିର ଦୋକାନରୁ ଆଣିବନି, ବେଶୀ ଟଙ୍କା ନବ, ପକ୍କା ଠକଟା ସେ, କୋଉ ଗୋଟେ ଛୋଟ ଦୋକାନରୁ ନେଇ ଆସିବ। ଆଉ ହଁ, ବେଶୀ ଦାମୀ ଡ୍ରେସ୍ ଆଣିବନି, ଆଗକୁ ଅମୁକ କାମଟା ଅଛି ଯେ। ଡ୍ରେସ୍ କିଣିବାକୁ ଯିବାର ଖୁସିଟା ଯେମିତି ମିଳେଇଯାଏ। ମୁହଁ ଫୁଲେଇ ବାପାଙ୍କ ସାଙ୍ଗରେ ଯିବାକୁ ପଡ଼େ। ହେଲେ ଆଶ୍ଚର୍ଯ୍ୟ ଲାଗେ ଯେତେବେଳେ ବାପା ସେଇ କଳା ମନ୍ଦିର ଦୋକାନକୁ ଯାଆନ୍ତି ଆଉ ମୋ ମନ ମୁତାବକ ଡ୍ରେସ୍ କିଣି ଦିଅନ୍ତି। କୁହନ୍ତି, ବୋଉ ପଚାରିଲେ କମେଇକି କହିବୁ, ଜମା ସତ କଥା କହିବୁନି। ମତେ ଲାଗେ ମୋ ବାପା ଭାରି ମିଛୁଆ। ପିଲାଦିନେ କୋଉଠିକି ବାହାରିଲା ବେଳେ ପକେଟ ଖର୍ଚ୍ଚ ମାଗିଲେ ବୋଉ ଭାରି ଚିଡ଼ଚିଡ଼ ହୁଏ। 20 ଟଙ୍କା ମାଗିଲେ 10 ଟଙ୍କା, ଆଉ 10 ଟଙ୍କା ମାଗିଲେ 5 ଟଙ୍କା। କେବେ କେବେ ମୁଁ ନିଏ, କେବେ କେବେ ନ ନେଇ ଅଭିମାନ କରି ଚାଲିଯାଏ। ବାପାଙ୍କ ଆଖିରେ କିନ୍ତୁ ଏସବୁ ଯାଏନି। ସେ ବୋଉକୁ ଲୁଚେଇ ମୋ ମାଗିବା ଠାରୁ ଅଧିକ ଦିଅନ୍ତି, ଆଉ ବୋଉକୁ ବୁଝାନ୍ତି, ଟୋକାଟା ଦିନକୁ ଦିନ ଭାରି ବଦଖର୍ଚ୍ଚୀ ହୋଇଯାଉଛି, ତା ହାତକୁ ମୋଟେ ପଇସା ପତ୍ର ଦବୁନି। ମତେ ଲାଗେ ମୋ ବାପା ସତରେ ଭାରି ମିଛୁଆ। ସୁଲଗ୍ନାକୁ ଭଲ ପାଉଥିବା କଥା ଯୋଉଦିନ ଘରେ କହିଲି, ବୋଉ ରାଗିକି ଖଣ୍ଡ ପ୍ରଳୟ କରିଦେଲା। ଚିହ୍ନା ନାହିଁ, ପରିଚୟ ନାହିଁ, ବଂଶ ମର୍ଯ୍ୟାଦା ଜଣା ନାହିଁ, କୋଉଠିକାର ଗୋଟେ ବାରବୁଲା ଝିଅକୁ ମୁଁ ବୋହୂ କରିପାରିବିନି। ବୋଉର ଏଇ ପଦକ କଥାରେ ମୁଁ ଭାଙ୍ଗି ପଡ଼ିଥିଲି। କାରଣ ମୁଁ ବି ସତରେ ସୁଲଗ୍ନାକୁ ଛାଡ଼ି ତା ବିଷୟରେ ଆଉ କିଛି ଅଧିକ ଜାଣିନଥିଲି। ଏତିକି ବେଳେ ବାପା କୋଉଠି ଥିଲେ କେଜାଣି ହଠାତ୍ କହି ଉଠିଲେ, ଆରେ ମୁଁ ସେ ଝିଅକୁ ଜାଣିଛି ପା, ସେ ମୋ ସାଙ୍ଗର ଝିଅ, ଭାରି ଶାନ୍ତ ସୁଧାର ପିଲାଟା, ତା ବାପା ବି ଭାରି ଭଲ ଲୋକ ମ, ଯଦି ସେ ୟାର ପସନ୍ଦ ହେଇଛି ତେବେ ବାହାଘର ସେଇଠି ହିଁ ହେବ। ସେଦିନ ସନ୍ଧ୍ୟାବେଳେ ବୋଉ ଠାକୁର ଘରେ ସନ୍ଧ୍ୟା ଆଳତି କଲାବେଳେ ବାପା ମୋ ପାଖକୁ ଚୁପି ଚୁପି ଆସି ପଚାରିଲେ, ଆରେ ସେ ଝିଅ ଘର କୋଉଠି, ତା ଠିକଣାଟା ଦେ, ମୁଁ କାଲି ତାଙ୍କ ଘରେ କଥାଟା ପକେଇବି। ମୁଁ ଭାବୁଥିଲି ମୋ ବାପା ସତରେ ଭାରି ମିଛୁଆ। ଏଇ କିଛି ଦିନ ହେଲା ବାପାଙ୍କ ଆଣ୍ଠୁ ଗଣ୍ଠି ଭାରି ଦରଜ ହେଉଛି। ଚାଲିଲା ବେଳେ ଟିକେ ଟିକେ ଛୋଟଉଛନ୍ତି। ଭାବୁଥିଲି ବାପାଙ୍କୁ କୋଉ ଭଲ ଡାକ୍ତର ପାଖକୁ ନେଇକି ଗଲେ ହେବ। ହେଲେ ମନେ ପଡ଼ିଗଲା ଏ ମାସରେ ପୁଅର ଆଡମିସନ ଅଛି, ଶାଳୀର ବାହାଘର, ଆଉ ତା ସହିତ LICର କିସ୍ତି ବି ଅଛି। ସେଇଥିପାଇଁ ଆମ ଛକର ଆଶିଷ ମେଡିସିନ ଷ୍ଟୋରରୁ ଗୋଟେ ଶସ୍ତା ମାଲିସ ତେଲ ଆଉ 4-5 ଦିନ ପାଇଁ କେତେଟା ବଟିକା ଆଣି ବାପାଙ୍କୁ ଦେଇ କହିଲି, ବାପା ନିଅ, ଆଶିଷ କହିଛି ଏଥିରେ ତମ ଗୋଡ଼ ପୁରା ଠିକ ହେଇଯିବ। ଏ ଭିତରେ କିଛି ଦିନ ବିତିଗଲାଣି। ପୁଅର ଆଡମିସନ ବି ସରିଲାଣି, ଶାଳୀ ବାହାଘର ଆଉ LICର କିସ୍ତି ବି। ସେଦିନ ସନ୍ଧ୍ୟାବେଳେ ବୋଉ ବାପାଙ୍କ ଆଣ୍ଠୁରେ ତେଲ ଘଷି ଦେଉଥିବା ବେଳେ କହୁଥିଲା, ଆଣ୍ଠୁଟା ତ ପୁରା ଭଲ ହେଇନି, ତମେ ସେ ଟୋକାକୁ କାହିଁକି ମିଛ କହୁଛ? ବାପା ହସିଦେଲେ ଆଉ କହିଲେ, କମ୍ ରୋଜଗାର କରୁଥିବା ଲୋକଙ୍କୁ ବେଶୀ ମିଛ କହିବାକୁ ପଡ଼େ। ଦୂରରେ ଥାଇ ମୁଁ ଭାବୁଥିଲି ମୋ ବାପା ସତରେ ଭାରି ମିଛୁଆ।